ତମ ଦି ଜଣଙ୍କର କଣ ଗୋଟିଏ ଚୋଟ ମାନେ ଗୋଟିଏ ଛାତ ଦଉନାହାନ୍ତି ଇଏ କେସ୍ ପଛରେ ଯେତିକି ପଇସା ଖର୍ଚ୍ଚ କରିବେ ସେ ଛାତଟା ହେଇଯିବ କାହିଁକି ମାତୁଛି ନା ଆପଣ ବେଲେ ରାଇଟ୍ କଥା ଏକା ହେଲେ ମୁଁ କଣ ଚେଷ୍ଟା କରିନି କି ଆଜ୍ଞା କରିଛି ରାଡ୍ ସିମେଣ୍ଟ ବାଲି ସବୁ ଆଣିକି କାମ ଦୁଆର ମାରି ଗଦା କରିଛି ହେଲେ ମୋ ସ୍ତ୍ରୀ ଛାତ ପକେଇ ଦଉନି ବେଲେ ତାଙ୍କେ ପିଲାଦିନ ଗାଁ ପୋଖରୀରେ ଏକା ଗାଧଉଥିଲେ ଖୋଲା ମେଲାରେ ଗାଧଉଥିଲେ ଇଠି ଏକା ଆସିକି ଗାଧେଇଲା ମତେ ବେଲା ତମେ ଘରଟାକୁ ବନ୍ଦ କରିଦବ ବୋଲେ ମୁଁ ଗାଧେଇ ବୋଲେ ଅଣନିଶ୍ୱାସୀ ମରିଯିବି ଆଜ୍ଞା ଆପଣଙ୍କ ସ୍ତ୍ରୀଙ୍କର ଯଦି ଏଇଆ ଇଚ୍ଛା ଆଉ ତାହେଲେ କେସ୍ କଣ ହବ କିଛି ହେଇପାରିବ ନା ଆଜ୍ଞା ଆପଣ ଯା କରକୁ ଯା ଈଶ୍ୱର ବାବୁ ମୁଁ ଦେଖୁଛି ଆପଣ ମୋର ଭଲ କ୍ଲାଏଣ୍ଟ ଆଉ ଭଗେଇବାରେ ଲାଗିଛନ୍ତି ମତେ କ୍ଷମା କରିବେ ଆଜ୍ଞା ଆପଣଙ୍କ ବାପା ଯାହା ଶିଖେଇଛନ୍ତି ମୁଁ ସେଇ କଥା କହୁଛି ସବୁବେଳେ ଆଜ୍ଞା ଗୋଟିଏ କଥା କହନ୍ତି ଦେଖ କେସ୍ ଯଦି ଠିକ ଲାଗୁଛି ସେଇ କେସ୍ ଧର ନହେଲେ ନାଇଁ ଈଶ୍ୱର ତମକୁ କଣ କେସ୍ ଟା ଠିକ ଲାଗୁନି ଆଜ୍ଞା ଚାଉଳିଆ ଗଞ୍ଜରେ ଏମିତିଆ ଗୋଟେ କେସ୍ 2ଟା ତାରିଖ ଗଲାଣି କିଛି ହେଲା ନାହିଁ ଇଏ 3ୟ ତାରିଖ କଣ ହବ ଯଦି ହବ ନହେଲେ ଡିସମିସ୍ ହେଇଯିବ ସେଇଥିପାଇଁ କଣ କହୁଥିଲି କି ଆଜ୍ଞା ଯଦି ୟାଙ୍କ ସ୍ତ୍ରୀ ସେ ପିଲା ନାଁରେ ଗୋଟେ କେସ୍ ଦେବେ ଯେ ସେ ପିଲାଟା ଘର ଭିତରକୁ ପଶି ଆସିଲା ମତେ ଧରାଧରି କରିଦେଲା ଏମିତି ଯଦି ଗୋଟେ କେସ୍ ହେଇଯିବ ତାହେଲେ କେସ୍ ଟା ଷ୍ଟ୍ରଙ୍ଗ ହେଇଯିବ ନା ନା ଦି ପ୍ରକାର ଦଫା ଲାଗିଯିବ ଫାଣ୍ଟାଷ୍ଟିକ କଥାଟି କହିଛନ୍ତି ଏଇ କେସ୍ ଟାକୁ ଆମେ କ୍ଲାଏଣ୍ଟ ବାବୁ ଆହୁରି ଜଟିଳ କରିଦବା ଏଇ ଶୁଣ ତମ ସ୍ତ୍ରୀଙ୍କୁ କହିବ ସିଏ ଫୋନ କରି ତାଙ୍କ ଘରକୁ ଡାକିବେ ତାପରେ ତାଙ୍କୁ ବଢିଆ ସେ ଖାଇବା ପିଇବାକୁ ଦବ ତାପରେ ତାକୁ ଦୁମ୍ କିନା ଛେଚି ଦବ ତାପରେ ଗୋଟେ ହଲାଗୁଲା କରିଦବ ଯେ ଘରକୁ ଗୋଟେ ଚୋରଟେ ପଶିଥିଲା ରାଇଟ୍ କଥା କହିଲ ହେଲେ ମୁଁ ଘରେ ଥିବି ମୋ ସ୍ତ୍ରୀ ତାକୁ ଫୋନ କରି ଡାକିବ କି ଆଉ ଡାକିଲେ ସେ ଆଇବ କି ଆଇବ ନା ଆଉ ହେଲେ ତମ ସ୍ତ୍ରୀ ଫୋନ କରିବନି ତମେ ଫୋନ କରିବ ଫିମେଲ ଟୋନରେ କିଏ ତମ ମୋବାଇଲରେ ଗୋଟେ ଭଏସ ଚେଞ୍ଜର ଆପ୍ ଟେ ଲୋଡ କରିବ ବାସ୍ ଲୋଡ କରିସାରିଲା ପରେ ଯାହାକୁ ଫୋନ କରିବେ ଆପଣଙ୍କୁ ଟୋନଟା ଝିଅ ଭଳିଆ ଶୁଭାଯିବ ବାସ୍ କଲ କଲ ହଁ ସାଙ୍ଗେ ସାଙ୍ଗେ କରିଦେବି ଦେଖ ଏବେ ଫୋନ କର ତମ ଭଏସ ଟା କେମିତି ଝିଅ ପିଲା ଭଳିଆ ଶୁଭିବ ଆଉ ଛାଡିବି ଏଥର ଜାଣନ୍ତୁ ପାୱାର ବଢିଗଲା ବୋଲେ ଏମିତି ଛଚି ବୋଲେ ସେ ଟୋକା ତା ବାପା ଅଜା ସମସ୍ତେ ମିଳିଯିବ ମୁଁ ହେଲେ ଆଉଛି କେତେ 20,000 ଟଙ୍କା ଆଉ ଏ ଯୋଉ ଆପ୍ ଟା ଲୋଡ ହେଲା ତା ପାଇଁ ମୋ ଫିସ୍ ଟା ହଉଛି 500 ଟଙ୍କା କଥା ହେଲେ ପଇସା ଦବ ଥ୍ୟାଙ୍କ ୟୁ ସାର୍ ଆସୁଛି ନମସ୍କାର ନନା କଣ ଖୋଜ କି ନନା ଆରେ ଗଜିଆ କିରେ ଆରେ ନାଇଁ ରେ ମୁଁ ଏବେ ଶମ୍ଭୁଟାକୁ ଟିକେ ଖୋଜୁଥିଲି ମୋର ଜଣେ ସାଙ୍ଗ ତାଙ୍କ ଝିଅ କଲେଜ ଯିବା ଆସିବା କରିବ ତ ଗୋଟେ ଅଟୋ ଦରକାର ଦେଖିଲା ବେଳକୁ ତାର ଦର୍ଶନ ନାହିଁ କୁଆଡେ ଯାଇଛି ସେଇଥିପାଇଁ ଫୋନ ନମ୍ବରଟା ତାର ଖୋଜୁଥିଲି ନନା ତା ଫୋନ ପା ସୁଇଚ୍ ଅଫ୍ ଅଛି ହେଲେ ବ୍ୟସ୍ତ ହୁଅନି ଆମ ଗାଁଠୁ 2-3ଟା ଗାଁ ଛାଡି ତା ଘର ମୁଁ ଯାଇ ତାକୁ ଖବର ଦେଇଦେବି ଆଚ୍ଛା ଆଚ୍ଛା ଭଲ ହେଲା ନନା ସେଠି କଣ କରୁଛ? ନନା ମୁଁ ଆସୁଛି ମୋର ଆଉ 2-3 ଘର କ୍ଷୀର ଦବାର ଅଛି ମୁଁ ଯାଉଛି ହଁ ଆସୁଛି ରେ ବୁଝିଲୁ ମା ଏ ଆମ ରାଜୁ ବାବୁ ତାଙ୍କ ଝିଅ ହଷ୍ଟେଲରେ ରହୁଥିଲା ଏବେ ଆସି ଘରେ ଅଛି କଲେଜ ଯିବା ଆସିବା କରିବା ପାଇଁ ଗୋଟେ ଅଟୋ ଦରକାର ମତେ କହିଲେ ଯେ ମୁଁ କହିଲି ବ୍ୟସ୍ତ ହୁଅନ୍ତୁନି ଆମ ଛକରେ ସେ ଯୋଉ ଶମ୍ଭୁ ତାକୁ ମୁଁ କହିଦେବି ଏ ତାରି ଫୋନ ନମ୍ବର ଟିକେ ଖୋଜୁଥିଲି ତମେ କାହିଁକି ତାଙ୍କ କଥାରେ ଫସୁଛ? ଆରେ ମୁଁ କାହିଁକି ପଶିବି ଇଏ ଆମ ଭଜିଆ କ୍ଷୀର ବାଲା ଦେଖା ହେଲା ସିଏ କହିଲା ନା ବ୍ୟସ୍ତ ହୁଅନ୍ତୁନି ମୁଁ କହିଦେବି ତାକୁ ଆମ ଘର ପାଖରେ